Hello students, welcome to LB Classes. ଆଜି ଆମେ କ'ଣ ପଢ଼ିବା? ଅନୁଶୀଳନୀ 1.ଏ। ଅନୁଶୀଳନୀ 1.ଏର ସମସ୍ତ କୋଶ୍ଚିନ୍ ଆନ୍ସର୍ ପଢ଼ିବା। ବୁଝିପାରିଲ କି? ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନର କେତେ ଗୁଡ଼ିଏ ମାନେ ଅପସନ୍ ଦେଇଛି, ଅପସନ୍ ଭିତରୁ ବାଛିକି ଲେଖିବାକୁ କହିଛି। ସେ କହିଛି, ଗୋଟେ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଗୋଟେ ହେଲା ସରଳ ରେଖା। ଇଏ ମନେକର ଗୋଟେ ସରଳ ରେଖା, ଓକେ। ତାହେଲେ ଏ ସରଳ ରେଖାରେ ଡ୍ୟାସ୍ଟି ବିନ୍ଦୁ ଅଛି। ସରଳ ରେଖାରେ କେତୋଟି ବିନ୍ଦୁ ଅଛି ରେ? ମନେକର ଏତିକି ବିନ୍ଦୁ ଅଛି। ଆମେ କିନ୍ତୁ ସରଳ ରେଖା ତୀର ଚିହ୍ନ ଅଛି, ମାନେ ଆମେ ଏପଟକୁ ବଢ଼େଇ ପାରିବା କି ନାହିଁ? ଏପଟକୁ ବି ବଢ଼ିପାରିବ। ଇଏ ଲମ୍ବି ଲମ୍ବି ଚାଲିବ, ମାନେ ବହୁତ ବଡ଼ ବଡ଼ ହେଇପାରିବ। ତାହେଲେ କେତୋଟି ବିନ୍ଦୁ ଅଛି ଆମେ କହିପାରିବା କି? କହିପାରିବା ନାହିଁ। ତେଣୁ କ'ଣ ହେବ? ତାହେଲେ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଅସଂଖ୍ୟ ବିନ୍ଦୁ ଥାଏ। ବୁଝିପାରିଲ କି ନାହିଁ? ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର କ'ଣ କହିଛି? ଗୋଟିଏ ରେଖାଖଣ୍ଡରେ ପ୍ରାନ୍ତ ବିନ୍ଦୁ କେତୋଟି ଥାଏ? ଗୋଟେ ରେଖାଖଣ୍ଡ, ରେଖାଖଣ୍ଡ ମାନେ କ'ଣ? ଗୋଟେ ଆରମ୍ଭ ବିନ୍ଦୁ ଥିବ ଆଉ ଗୋଟେ ଶେଷ ବିନ୍ଦୁ ଥିବ। ଆରମ୍ଭ ବିନ୍ଦୁଟାକୁ କୁହାଯାଏ ଆଦ୍ୟ ବିନ୍ଦୁ, ଶେଷ ବିନ୍ଦୁଟାକୁ କୁହାଯାଏ ପ୍ରାନ୍ତ ବିନ୍ଦୁ। ତାହେଲେ ଗୋଟେ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ତାହେଲେ ଗୋଟିଏ ହିଁ ପ୍ରାନ୍ତ ବିନ୍ଦୁ ରହିବ ନା ଦୁଇଟି ପ୍ରାନ୍ତ ବିନ୍ଦୁ ରହିବ? ପ୍ରାନ୍ତ ବିନ୍ଦୁ ମାନେ ଶେଷ ବିନ୍ଦୁ। ଶେଷ ବିନ୍ଦୁ କେତୋଟି? ଗୋଟିଏ ହିଁ ବିନ୍ଦୁ ଅଛି। ବୁଝିପାରିଲ କି ନାହିଁ? ତାହେଲେ ଆନ୍ସର୍ ହେଇଯିବ ଏ। ତ ନେକ୍ସଟ କ୍ୱେଶ୍ଚିନ୍, ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ? ଗୋଟେ ରେଖାଖଣ୍ଡରେ ଡ୍ୟାସ୍ଟି ମାତ୍ର ମଧ୍ୟବିନ୍ଦୁ ଥାଏ। ଦେଖ, ମଧ୍ୟବିନ୍ଦୁ ଆଉ ମଧ୍ୟବର୍ତ୍ତୀ ବିନ୍ଦୁ ଭିତରେ କନଫ୍ୟୁଜ୍ ହେବ ନାହିଁ। ଗୋଟେ ରେଖାଖଣ୍ଡ ଇଏ ହେଲା, ଇଏ ମନେକର ଗୋଟେ ଏ ବି ରେଖାଖଣ୍ଡ। ଏ ବି ରେଖାଖଣ୍ଡରେ ମଧ୍ୟବିନ୍ଦୁ କହିଲେ ଏଇ ଦୁଇଟି ଏ ବିନ୍ଦୁ ଆଉ ବି ବିନ୍ଦୁର ମଝି ବିନ୍ଦୁ, ସେମାନଙ୍କର ମଝି। ମନେକର ଏ ବିଟା 6 ସେଣ୍ଟିମିଟର, 6ର ଅଧା କେତେ? 3। ଏଇ ଜାଗାଟା 3 ହେବ। ତାହେଲେ ଏଇଟା ହେବ ମଧ୍ୟବିନ୍ଦୁ। କିନ୍ତୁ ଯଦି ମନେକର ମଧ୍ୟବର୍ତ୍ତୀ ବିନ୍ଦୁ କହିଛି, ତାହେଲେ ମଧ୍ୟବର୍ତ୍ତୀ ଏମିତି ବିନ୍ଦୁ ତା ଭିତରେ କିଛି ହେବ। ତାହେଲେ ଗୋଟେ ରେଖାଖଣ୍ଡରେ ମନେକର ମଧ୍ୟବର୍ତ୍ତୀ ବିନ୍ଦୁ କହିଲା, ତାହେଲେ ଅସଂଖ୍ୟ ହେବ। କିନ୍ତୁ ମଧ୍ୟବିନ୍ଦୁ କହିଲେ ସେ ଗୋଟିଏ ହେବ। ଏ ଦେଖ, କହିଛି ରେଖାଖଣ୍ଡ। ଯଦି ରଶ୍ମି କିମ୍ବା ସରଳ ରେଖା କହିଛି, ତାହେଲେ ସେଟାକ କହିହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟେ ରଶ୍ମିର ଆଦ୍ୟ ବିନ୍ଦୁ ଡ୍ୟାସ୍ଟି ଥାଏ। ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି। ଆଦ୍ୟ ବିନ୍ଦୁ ମାନେ କ'ଣ କହିଥିଲେ? ଆଦ୍ୟ ବିନ୍ଦୁ ମାନେ ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ କେତୋଟି ଥାଏ ରେ? ଗୋଟିଏ ଥାଏ ନା ଆରମ୍ଭ ବିନ୍ଦୁ ଦୁଇଟି ଥାଏ? ଆରମ୍ଭ ବିନ୍ଦୁ ଗୋଟିଏ ବିନ୍ଦୁରୁ ହିଁ ଆରମ୍ଭ ହୋଇଛି। ସେଥିପାଇଁ ୟାର ଗୋଟିଏ ବିନ୍ଦୁ ଆରମ୍ଭ, ତାହେଲେ ଗୋଟିଏ ହେବ। ୟାର ଶେଷ ମନେକର କହିବ ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ରହିବ କି? ପ୍ରାନ୍ତ ବିନ୍ଦୁ ରହିବ ନାହିଁ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, 2 ନମ୍ବର କ'ଣ ଦେଇଛି? ଠିକ୍ ଚିହ୍ନ, ଠିକ୍ ଜାଗାରେ ଠିକ୍ ଚିହ୍ନ ଆଉ ଭୁଲ ଜାଗାରେ ଭୁଲ ଚିହ୍ନ ଦେବାକୁ କହିଛି। ଠିକ୍ ଚିହ୍ନ, ଭୁଲ ଚିହ୍ନ ଦେବାକୁ କହିଛି। ଏଇ ବକ୍ସ ଗୁଡ଼ାରେ ଲେଖିବ। ଦେଖ, ଗୋଟିଏ ସରଳ ରେଖାରେ ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ଗୋଟେ ସରଳ ରେଖା କ'ଣ? ଏଇଟା ଗୋଟେ ସରଳ ରେଖା। ପ୍ରାନ୍ତ ବିନ୍ଦୁ ମାନେ କ'ଣ କହିଲି? ପ୍ରାନ୍ତ ବିନ୍ଦୁ ମାନେ କ'ଣ? ପ୍ରାନ୍ତ ବିନ୍ଦୁ ମାନେ ଶେଷ ବିନ୍ଦୁ। ଆଦ୍ୟ ବିନ୍ଦୁ ମାନେ ଆରମ୍ଭ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ମାନେ ଶେଷ ବିନ୍ଦୁ। ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ କି? ସରଳ ରେଖାର ପ୍ରାନ୍ତ ବିନ୍ଦୁ ହିଁ ନାହିଁ କେଉଁଠି, ସେ ଶେଷ ହିଁ ହେବ ନାହିଁ, ଇଏ ଲମ୍ବି ଲମ୍ବି ଚାଲିବ। ବୁଝିପାରିଲ କି ନାହିଁ? ଇଏ ତାହେଲେ ଅସଂଖ୍ୟ କହିଛି, ଅସଂଖ୍ୟ କହିଛି, ଏଇଟା ଭୁଲ ହେବ। ତାହେଲେ ଆନ୍ସର୍ ହେଇଛି କ'ଣ ହେଇଯିବ? ଫାର୍ଷ୍ଟ ହେଇଯିବ, ଭୁଲ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଗୋଟେ ରଶ୍ମି, ରଶ୍ମି ହେଲା, ତାର ଆଦ୍ୟ ବିନ୍ଦୁ ଗୋଟିଏ ଅଛି କହିଛି। ଠିକ୍ ଅଛି ନା ଭୁଲ ଅଛି? ଆମେ ପୂର୍ବରୁ ଏବେ ପଢ଼ିଲେ, ଠିକ୍ ଅଛି। ତାପରେ ଆନ୍ସର୍ ହେଇଯିବ କ'ଣ? ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟେ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ମଧ୍ୟବିନ୍ଦୁ ଥାଏ। ଗୋଟେ ରେଖାଖଣ୍ଡ ମନେକର ଏ ବି ଗୋଟେ ରେଖାଖଣ୍ଡ, ତାର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ମାନେ କ'ଣ କହିଥିଲି? ମନେକର ଏଇଟା ହେଲା 6 ସେଣ୍ଟିମିଟର, 6, 6ର ଅଧା କେତେ? 3। ମାନେ ଏଇଟା ହେଇଯିବ ତାର ମଝି ବିନ୍ଦୁ ବା ମଧ୍ୟବିନ୍ଦୁ। ତାହେଲେ ଗୋଟିଏ ରେଖାଖଣ୍ଡର କେତୋଟି ମଧ୍ୟବିନ୍ଦୁ ରହିବ? ଗୋଟିଏ ହିଁ ମଧ୍ୟବିନ୍ଦୁ ରହିବ। କିନ୍ତୁ ମଧ୍ୟବର୍ତ୍ତୀ ବିନ୍ଦୁ କହିଥିଲେ ଅସଂଖ୍ୟ ରହିବ। ବୁଝିପାରିଲ କି ନାହିଁ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଗୋଟିଏ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏ ଓ ବି ମଧ୍ୟବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ଏ ବିର ମଧ୍ୟବିନ୍ଦୁ ହେବ। ଦେଖ, ମଧ୍ୟବର୍ତ୍ତୀ ବିନ୍ଦୁ, ଦେଖ, ମଧ୍ୟବିନ୍ଦୁ ଭାବିବନି। ମନେକର ଏ ଆଉ ବି କହିଛି, ମଧ୍ୟବର୍ତ୍ତୀ ବିନ୍ଦୁ ମାନେ ଯେକୌଣସି ଗୋଟେ ବିନ୍ଦୁ। ମନେକର ଏଇଠି ଗୋଟେ ବିନ୍ଦୁ ହେଲା ପି, ତାହେଲେ ଏଇ ବିନ୍ଦୁଟା ଏ ବିର ମଝି ବିନ୍ଦୁ ହେବ କି? ହେବ ନାହିଁ। କ'ଣ ପାଇଁ ନା ମଧ୍ୟବର୍ତ୍ତୀ କହିଛି, ସେ ଯେଉଁଠି ହେଲେ ବି ମଧ୍ୟବର୍ତ୍ତୀ ହେଇପାରିବ। ଏଠି ହେଇପାରିବ, ଏଠି ହେଇପାରିବ, ଏଠି ହେଇପାରିବ, ଏଠି ହେଇପାରିବ। ସେ କେବେ ହେଲେ ମଧ୍ୟବିନ୍ଦୁ ହେଇପାରିବ ନାହିଁ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଭୁଲ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦୁଇଟି ପୃଥକ ବିନ୍ଦୁର ମାତ୍ର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ସେ କ'ଣ କହିଲା? ଦୁଇଟି ପୃଥକ ବିନ୍ଦୁ, ମନେକର ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଦୁଇଟି ପୃଥକ ବିନ୍ଦୁ, ଦୁଇଟି ପୃଥକ ବିନ୍ଦୁର ମାତ୍ର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ରହିବ। ତାହେଲେ ଏଇ ଦୁଇଟି ବିନ୍ଦୁକୁ ଯଦି ଆମେ ଯୋଗ କରିଦେବା, ଗୋଟିଏ ମାତ୍ର ମଧ୍ୟବିନ୍ଦୁ ରହିବ କି? ମଧ୍ୟବର୍ତ୍ତୀ ବିନ୍ଦୁ ରହିବ କି? ନାହିଁ, ଅସଂଖ୍ୟ ମଧ୍ୟବର୍ତ୍ତୀ। ମଧ୍ୟବର୍ତ୍ତୀ ବିନ୍ଦୁ କହିଲା ମାନେ ତା ମଝିରେ କେତେ ବିନ୍ଦୁ ରହିବ, ମଝିରେ ମାନେ ଅସଂଖ୍ୟ ରହିବ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଏଠି କହିଛି, କ'ଣ କହିଛି? ଗୋଟିଏ ମାତ୍ର, କିନ୍ତୁ ଏଇଟା ଭୁଲ ହେଇଯିବ, ଅସଂଖ୍ୟ କହିଥିଲେ ଠିକ୍ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଏ ବି ସି ଏକରେଖୀ ବିନ୍ଦୁ ହେଲେ, ଏ ବି ସି ଏକରେଖୀ ବିନ୍ଦୁ ମାନେ କ'ଣ? ଏ ବିନ୍ଦୁ, ବି ବିନ୍ଦୁ ଆଉ ସି ବିନ୍ଦୁ ଗୋଟିଏ ରେଖାରେ ରହିଲେ। ମନେକର ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ଏକରେଖୀ ମାନେ ଗୋଟିଏ ରେଖାରେ ରହିଲେ, ଗୋଟିଏ ରେଖାରେ ରହିଲେ ଏ ବି ରଶ୍ମି, ମନେକର ଏଇଟା ଏପଟେ ବଢ଼ା ହେଇଛି, ବଢ଼ା ହେଇଛି। କ'ଣ କହିଛି? ଏ ବି ରଶ୍ମି ଆଉ ବି ସି ରଶ୍ମି। ଦେଖ, ଏଇଟା ଏ ବି ରଶ୍ମି କି ନାହିଁ? ଦେଖ, ଏଇଟା ଏ ବି ରଶ୍ମି କି ନାହିଁ? ଏ ବି ରଶ୍ମି, ଏଇଟା ହେଲା ବି ସି ରଶ୍ମି କି ନାହିଁ? ସେ କହିଲା ଏକରେଖୀ ରଶ୍ମି। ଏକରେଖୀ ମାନେ ଗୋଟିଏ ରେଖାରେ ଅଛନ୍ତି, ଠିକ୍ ହେବ କି ନାହିଁ? ଏ ଗୋଟିଏ ରେଖାରେ ତିନିଟି ବିନ୍ଦୁ ଗୋଟେ ସରଳ ରେଖାରେ ରହିଲେ ଏଇଟା ଗୋଟେ ରେଖାରେ ହିଁ ରହିବ, ଠିକ୍ ଅଛି। ତାପରେ ତାହେଲେ ଏଇଟା କ'ଣ ହେବ? ଆନ୍ସର୍ କ'ଣ ହେଇଯିବ? ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେ କହିଲା ଏ ବି ସରଳ ରେଖା, କହିଲା ଏ ବି ସରଳ ରେଖା। ସେ କହିଲା ଏ ବି ସରଳ ରେଖା, ଇଏ କହିଛି ଏ ବି ସରଳ ରେଖା, ଏ ଆଉ ବି ଦୁଇଟା ସରଳ ରେଖା। ସରଳ ରେଖାର ସେ କହିଛି ମଧ୍ୟବର୍ତ୍ତୀ ବିନ୍ଦୁ କ'ଣ ହେଇଛି? ଓ। ମନେକର ଏଇଟା ହେଲା ଓ ଏକ ମଧ୍ୟବର୍ତ୍ତୀ ବିନ୍ଦୁ। ଓ ମଧ୍ୟବର୍ତ୍ତୀ ବିନ୍ଦୁ ହେଲେ ଓ ଏ ରଶ୍ମି ଆଉ ଓ ବି ରଶ୍ମି ଦୁଇଟି ପରସ୍ପର ବିପରୀତ ରଶ୍ମି ହେବ। ଓ ଏ ରଶ୍ମି ଆଉ ଏଇଟା ହେଲା ଓ ବି ରଶ୍ମି, ଦୁଇଟା ବିପରୀତ ରଶ୍ମି ହେବ, ଠିକ୍ ହେବ କି ନାହିଁ? ଏଇଟା ବିପରୀତ ରଶ୍ମି ହେଲା କି ନାହିଁ? ହେଲା। ତାହେଲେ ଆନ୍ସର୍ କ'ଣ ହେଇଯିବ? ଠିକ୍ ଅଛି, ଓକେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଖ 3 ନମ୍ବର ଏଟା କ'ଣ କହିଛି? ପରସ୍ପର ଠାରୁ ଚାରୋଟି ଦତ୍ତ ବିନ୍ଦୁ, ମାନେ ଚାରୋଟି ବିନ୍ଦୁ ଦେଇଛି, ସେମାନଙ୍କ ମଧ୍ୟରୁ ଯେକୌଣସି ତିନୋଟି ବିନ୍ଦୁ, ଯେକୌଣସି ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ତାହେଲେ ଦେଖିବା କ'ଣ କହିଛି। ସେ କ'ଣ କହିଛି? ଯେକୌଣସି ଚାରୋଟି ଦତ୍ତ ବିନ୍ଦୁ, ମାନେ ଚାରୋଟି ବିନ୍ଦୁ ଆମକୁ ଦେଇଛି, ମନେକର ଇଏ ଗୋଟେ ବିନ୍ଦୁ, ଆଉ କ'ଣ କହିଛି? ସେମାନଙ୍କ ମଧ୍ୟରୁ ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ନଥିବେ, ମାନେ ଗୋଟେ ରେଖାରେ ନଥିବେ। ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ। ତାହେଲେ ଏମାନଙ୍କ ଦେଇ କେତୋଟି ସରଳ ରେଖା ଆମେ ଏଇ ରେଖାଖଣ୍ଡ ଅଙ୍କନ କରିପାରିବା? ତାହେଲେ ଦେଖିବା, ମନେକର ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଡ଼ିଦେଲେ ଗୋଟେ ହେଇଗଲା, ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଡ଼ିଦେଲେ କେତୋଟି ହେଲା? ଦୁଇଟି ହେଇଗଲା। ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଡ଼ିଦେଲେ କେତୋଟି ହେଇଗଲା? ତିନୋଟି। ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଡ଼ିଦେଲେ କେତୋଟି ହେଲା? ଚାରୋଟି। ଯଦି ଆମେ ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଡ଼ିବା ହେଇପାରିବ କି ନାହିଁ? ପାଞ୍ଚଟି ହେଲା। ଆଉ ଗୋଟେ କ'ଣ? ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଡ଼ିଦେଲେ କେତୋଟି ହେଇଗଲା? ତାହେଲେ ଆମର 6ଟି ଅଙ୍କନ କରିପାରିବା। ବୁଝିପାରିଲ କି ନାହିଁ? ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାହେଲେ ଏହାର ଆନ୍ସର୍ କ'ଣ ହେଇଗଲା? କେତୋଟି ରେଖାଖଣ୍ଡ ଅଙ୍କନ କରିପାରିବା? 6ଟି ରେଖାଖଣ୍ଡ ଅଙ୍କନ କରିପାରିବା, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ବି ନମ୍ବର କ'ଣ ଦେଇଛି? ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ, କ'ଣ କହିଛି? ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକରଖି ହେଲେ, ମାନେ ଗୋଟିଏ ରେଖାରେ ରହିଲେ ସେମାନଙ୍କ ଦ୍ୱାରା କେତୋଟି ସରଳ ରେଖା ଅଙ୍କନ କରିପାରିବା? ଦେଖିବା ତାହେଲେ ସେ କ'ଣ କହିଛି। ଚାରୋଟି ଦତ୍ତ ବିନ୍ଦୁ, ଚାରୋଟି ବିନ୍ଦୁ ଆମକୁ ଦେଇଛି, ଚାରୋଟି ବିନ୍ଦୁରୁ ତିନୋଟି ବିନ୍ଦୁ ଗୋଟିଏ ରେଖାରେ ରହିବେ। ମନେକର ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ତିନୋଟି ବିନ୍ଦୁ ଗୋଟିଏ ରେଖାରେ ରହିବେ କହିଲା, ଗୋଟେ ସିଧାରେ ରହିବେ। ଆଉ ଗୋଟେ ବିନ୍ଦୁ ଯେକୌଣସି ଜାଗାରେ ରହିଲେ ଚଳିବ, ମନେକର ଏଇଠି ରହିଲା। ତାହେଲେ ସେମାନଙ୍କୁ ନେଇକି କେତୋଟି ଆମେ ରେଖାଖଣ୍ଡ ଅଙ୍କନ କରିପାରିବା? ଦେଖ, ଏଇଠୁ ଗୋଟେକୁ ଏଇଠି ଅଙ୍କନ କରିପାରିବା 1, ଏଇଠୁ 1, 2, ଆଉ ଗୋଟେ କ'ଣ କରିପାରିବା? ଦେଖ, ଏଇଠୁ ଯଦି ଆମେ ଯୋଡ଼ିଦେବା, ଯୋଡ଼ିଦେଲେ ଇଏ ଗୋଟେ ହେଇଗଲା କି ନାହିଁ? ଇଏ ଗୋଟେ ହେଇଗଲା, ଗୋଟେ ପୁଣି ତା ଇଏ ଗୋଟେ ହେଲା। ତାପରେ ଏଇଠୁ ଏଇଠିକି ଯୋଡ଼ିଦେଲେ କେତୋଟି ହେଲା? ଦୁଇଟି ହେଇଗଲା। ତାପରେ ଏଇ ବିନ୍ଦୁରୁ ଯଦି ଏଠିକି ଯୋଡ଼ିଦେବା ତିନୋଟି ହେଇଗଲା। ତାପରେ ଏଇ ବିନ୍ଦୁରୁ ଏଇଠିକି ଯୋଡ଼ିଦେଲେ କେତୋଟି ହେଇଗଲା? ଚାରୋଟି ହେଇଗଲା। ମାନେ ଇଏ ଗୋଟେ ସରଳ ରେଖାରେ ରହିଲେ ଇଏ ଗୋଟେ ରେଖାଖଣ୍ଡ, ତାପରେ ଇଏ ଏଠୁ ଏଠିକି ଯୋଡ଼ିଦେଲେ ଇଏ ଗୋଟେ ରେଖାଖଣ୍ଡ, ଏଠୁ ଏଠିକି ଯୋଡ଼ିଦେଲେ ଇଏ ଗୋଟେ ରେଖାଖଣ୍ଡ, ଏଠି ଗୋଟେ ଇଏ ଗୋଟେ ରେଖାଖଣ୍ଡ ହେଇଗଲା। ତାହେଲେ କେତୋଟି ରେଖାଖଣ୍ଡ ହେଇଗଲା? ମୋଟ ଆମର 4ଟି ରେଖାଖଣ୍ଡ ହେଇଗଲା। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେଇଗଲା? 4। ତାହେଲେ ଏହାର ଆନ୍ସର୍ କ'ଣ ହେଇଗଲା? କେତୋଟି ସରଳରେଖା ନିରୂପିତ ହୋଇପାରିବ? 4ଟି ହେଇପାରିବ। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେ କ'ଣ କହିଛି? 4 ନମ୍ବର ଦେଇଛି। 4 ନମ୍ବର କ'ଣ କହିଛି? ଏ ବି ସି ଏକରେଖୀ ବିନ୍ଦୁ, ମାନେ ଗୋଟେ ଏକରେଖୀ ମାନେ କ'ଣ? ଗୋଟିଏ ରେଖାରେ ରହିବେ। ଆଉ କହିଛି ଏ ବି ବାହୁ, ଏ ବି ବାହୁଟା କେତେ? 8 ଏକକ, ଆଉ ଏ ସିଟା କେତେ? 4 ଏକକ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସମ୍ଭବ ହୋଇପାରିବ? ବି ଏ ସି ହେବ ନା ଏ ସି ବି ହେବ ନା ଏ ବି ସି ହେବ? ଦେଖିବା କ'ଣ କହିଛି। ଏ ବି ସି ଏକରେଖୀ ବିନ୍ଦୁ, ଆଉ ଏ ବିଟା 8 ଏକକ, ଏ ସିଟା 4 ଏକକ। ଦେଖିବା ତାହେଲେ କ'ଣ କହିଛି। ଏ ବି ସି ଏକରେଖୀ ବିନ୍ଦୁ, ଦେଖ ମନେକର ଏଇଟା ଗୋଟେ ହେଲା, ଇଏ ଗୋଟେ ବିନ୍ଦୁ ହେଲା ଏ, ଇଏ ଗୋଟେ ବିନ୍ଦୁ ହେଲା ବି, ଇଏ ଗୋଟେ ବିନ୍ଦୁ ହେଲା କ'ଣ? ସି। ତାହେଲେ ଏ ବି ସି ଗୋଟେ ରେଖା ବିନ୍ଦୁ ହେଲା କି ନାହିଁ? ଗୋଟେ ରେଖା ବିନ୍ଦୁ। ସେ କହିଛି କ'ଣ ଦେଖ, ଏ ବିଟା 8 ଏକକ, ମାନେ ଏଇଟା କେତେ? ଏଇଠୁ ଏତିକି କେତେ ହେବ? 8। ତାପରେ ଏସିଟା, ଏସିଟା କେତେ କହିଛି? 4 କହିଛି। ଦେଖ ଗୋଟେ ଜିନିଷ ଦେଖ, ଯଦି ଏ ବିଟା 8 ହେଲା, ଏସିଟା ଏଟା ତାଠୁ ଛୋଟ ହେବ କି ନାହିଁ? ମାନେ ଏ ବିଟା 8 କହିଛି, ଏଟା 4 କହିଛି, ମାନେ ଯେହେତୁ ତାହେଲେ ଏଇଟା କ'ଣ ହେବ? ତାହେଲେ ଏଇଠୁ ଏତିକିଟା କ'ଣ ହେବ? 8 ହେବ, ଆଉ ଏଇଠୁ ଏତିକିଟା 4 ହେବା ଦରକାର। ତାହେଲେ ଆମେ ଭୁଲ କରିଛନ୍ତି। ତାହେଲେ ଏଇଭଳିଆ ଯଦି ଏ ବି ସି ଗୋଟେ ରେଖାରେ କରିଦେଲେ ଏମିତି ତାର ଭୁଲ ହେଇଯିବ। ତାପରେ ନେକ୍ସଟ କେମିତି କରିବା ତାହେଲେ ଦେଖିବା। ଦେଖ ମନେକର ଏମିତି ରେଖାଖଣ୍ଡ କଲେ, ମନେକର ଏଠି ଆମେ ଏ ସି ଦେଇଦେଲେ, ମଝିରେ ଦେଇଦେଲେ, ଏ ସରି ସରି କ'ଣ କରିବା, ଏଠି ଦେଇଦେବା ଏ, ଏଠି ଦେଇଦେବା ସି ଏଇ ବିନ୍ଦୁଟା, ଆଉ ଏଠି ଦେଇଦେବା କ'ଣ? ବି। ତାହେଲେ ଆମକୁ କ'ଣ କହିଥିଲା? ଆମକୁ କହିଥିଲା ଯେ ଏ ବି ବାହୁଟା କେତେ କହିଥିଲା? 8, ଆଉ ଏ ସି ବାହୁଟା କେତେ? 4 ହେଲା କି ନାହିଁ? ତାହେଲେ ଏ ବିଟା 8 ହେଲା ମାନେ ତାର ଅଧାଟା 4 ହେଇଯିବ କି ନାହିଁ? ତାହେଲେ ଏମିତି କରିବା, କ'ଣ ହେବ? କ'ଣ ହେଲା ତାହେଲେ? ଏ ସି ବି ହେଲା। ବୁଝିପାରିଲ ତ? ଯଦି ଆମେ ଏଇଭଳିଆ କରୁଥିଲେ, ଏ ବି ସି କରୁଥିଲେ, ତାହେଲେ ହେବ ନାହିଁ। ଏଇଟା 8 ହେଇଯାଉଥିଲା ଆଉ ପୁରାଟା 4 ହେଇଯାଉଥିଲା, କିନ୍ତୁ ଆମର ବଡ଼ ହେବା ଦରକାର। ଠିକ୍ ଅଛି, ତାହେଲେ ଏଥିରେ ଆମର ଆନ୍ସର୍ କ'ଣ ହେଇଗଲା ରେ? ଏ ସି ବି। ବୁଝିପାରିଲ କି ନାହିଁ? କ'ଣ ହେଲା ବୁଝିପାରିଲ ତ? ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେ କ'ଣ କହିଛି? 5 ନମ୍ବର କହିଛି ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ, ମାନେ ସାଧାରଣ ଶୀର୍ଷବିନ୍ଦୁ ମାନେ ଗୋଟିଏ ହିଁ ଶୀର୍ଷବିନ୍ଦୁ। ସାଧାରଣ ମାନେ କ'ଣ? ଗୋଟିଏ ହିଁ ଶୀର୍ଷବିନ୍ଦୁ। ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ, ମାନେ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁକୁ ନେଇକି ଆମେ 7ଟି ରଶ୍ମି ଅଙ୍କନ କରିବା। ତାହେଲେ ସେ 7ଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି ରହିପାରିବେ? ବୁଝିପାରିଲ କି ନାହିଁ? ତାହେଲେ ଆମକୁ କ'ଣ କହିଛି? ସାଧାରଣ ଶୀର୍ଷବିନ୍ଦୁ, ମନେକର ଇଏ ଗୋଟେ ସାଧାରଣ ଶୀର୍ଷବିନ୍ଦୁ। ଦେଖ ଯୋଡ଼ା ମାନେ କ'ଣ? ଯୋଡ଼ା ମାନେ ଦୁଇଟି, ଯୋଡ଼ା ମାନେ କ'ଣ? ଦୁଇଟି ହେଲା। ତାହେଲେ 7ଟି ରଶ୍ମି କହିଛି, 7ଟି ରଶ୍ମି ଆମେ କ'ଣ କରିବା? ଏଠି ଗୋଟେ କରିପାରିବା, ଆଉ ଗୋଟେ କ'ଣ ଏଠି କରିପାରିବା, 2, ଇଏ ଗୋଟେ ହେଲା 3, ଇଏ ଗୋଟେ ହେଲା 4, ଇଏ ଗୋଟେ ହେଲା 5, ଇଏ ଗୋଟେ 6 ହେଲା। ଆଉ ଗୋଟେ କ'ଣ କହିଛି? ଆଉ ଗୋଟେ କହିଛି କେତେ? ଆମକୁ 7ଟି ରଶ୍ମି କହିଛି, ତାହେଲେ ଏଠି ଗୋଟେ 7 ହେଇଗଲା। ତାହେଲେ ଦେଖ କେତେ ଯୋଡ଼ା କହିଛି, ମାନେ ଏଇ ଦୁଇଟିକୁ ନେଇକି ବିପରୀତ ରଶ୍ମି ହେବ। ତାହେଲେ ଆମେ କ'ଣ ହେଇପାରିବ? ଗୋଟେ ହେଇପାରିବ। ଦେଖ ଏଇଟା ଗୋଟେ ବିପରୀତ ରଶ୍ମି ହେଲା କି ନାହିଁ? ହେଲା, ଇଏ ଏପଟକୁ ବିପରୀତ, ଇଏ ଏପଟକୁ ବିପରୀତ। ତାହେଲେ କେତେ ହେଲା? ଇଏ ଗୋଟେ ଯୋଡ଼ା, ତାପରେ ଇଏ ଗୋଟେ ଯୋଡ଼ା ଏଇପଟଟା, ତାପରେ ଆଉ କ'ଣ ହେବ? ଇଏ ଗୋଟେ ଯୋଡ଼ା ହେବ, 3 ହେଇଗଲା। କିନ୍ତୁ ଦେଖ ୟାର ଏପଟେ ଅଛି କି? ଏପଟେ ନାହିଁ, ତାହେଲେ ଇଏ ହେଇପାରିବ କି? ତାହେଲେ ଆମର କେତୋଟି ହେଇପାରିଲା ରେ? ଏ ଗୋଟିଏ, ଦୁଇଟି, ଆଉ ଗୋଟେ 3ଟି, କେତୋଟି ହେଇପାରିଲା? ତାହେଲେ 3 ଯୋଡ଼ା। ବୁଝିପାରିଲ ତ? ତାହେଲେ ଆନ୍ସର୍ କେତେ ହେଇଗଲା ଆମର? କ'ଣ କହିଛି? କେତେ ଯୋଡ଼ା ବିପରୀତ ରଶ୍ମି ହେଇପାରିବ? କେତେ ଯୋଡ଼ା ହେଲା? 3 ଯୋଡ଼ା ହେଇପାରିଲା। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ପ୍ରଦତ୍ତ ପଦଗୁଡ଼ିକର ସଂଜ୍ଞା ପ୍ରଦାନ କର, ମାନେ ସରଳରେଖାର ପାର୍ଶ୍ୱ ଉତ୍ତଳ ସେଟ୍ କର। ସରଳରେଖାର ପାର୍ଶ୍ୱ କେମିତି କରିବା? ଦେଖ ସରଳରେଖାର ପାର୍ଶ୍ୱ ଦେଖ ମୁଁ ବୁଝେଇ ଦେଉଛି। ସରଳ ମନେକର ଇଏ ଗୋଟେ ଏ ବି ସରଳରେଖା, ମନେକର ଏଲ୍ ସରଳରେଖା, ୟା ନାଁ ହେଲା ଏଲ୍ ସରଳରେଖା। ଏଲ୍ ସରଳରେଖାର ମନେକର ଏପଟ ପାର୍ଶ୍ୱରେ ମନେକର ଗୋଟେ, ଏଇଟା ହେଲା ସି ୱାନ୍ ପାର୍ଶ୍ୱ, ଏପଟଟା ହେଲା ସି ଟୁ ପାର୍ଶ୍ୱ। ସି ୱାନ୍ ପାର୍ଶ୍ୱରେ ଏ ଗୋଟେ ବିନ୍ଦୁ ଅଛି, ସି ଟୁ ପାର୍ଶ୍ୱରେ ବି ଗୋଟେ ବିନ୍ଦୁ ଅଛି। ତାହେଲେ ସରଳରେଖାର ପାର୍ଶ୍ୱ କ'ଣ କହିବା? ଦେଖ, ମନେକର ଏଲ୍ ସରଳରେଖାର, ଏଲ୍ ସରଳରେଖାର ସି ୱାନ୍ ପାର୍ଶ୍ୱରେ ଏ ବିନ୍ଦୁ ଅଛି। ତାହେଲେ ଏଇ ଯେଉଁ ଏ ବିନ୍ଦୁ, ଏ ବିନ୍ଦୁକୁ ଏଲ୍ ସରଳରେଖାର ଏ ପାର୍ଶ୍ୱ କହିବା। ବୁଝିପାରିଲ କି ନାହିଁ? କ'ଣ କହିବା? ଏ ପାର୍ଶ୍ୱ। ତାପରେ ସେମିତି ବି ବିନ୍ଦୁକୁ କ'ଣ କହିବା? ବି ବିନ୍ଦୁକୁ ଏଲ୍ ସରଳରେଖାର କ'ଣ ପାର୍ଶ୍ୱ କହିବା? ବି ପାର୍ଶ୍ୱ କହିବା। ଏଇଟା ହେଉଛି ଆମର ସରଳରେଖାର ପାର୍ଶ୍ୱ। ବୁଝିପାରିଲ କି ନାହିଁ? ତାହେଲେ କ'ଣ କହିଲା? ଆଉ ଥରେ ଦେଖ। ତାହେଲେ ଏଲ୍ ସରଳରେଖା ହେଲେ ତାହେଲେ ଏ ବିନ୍ଦୁକୁ କହିବା ଏ ପାର୍ଶ୍ୱ, ବି ବିନ୍ଦୁକୁ କହିବା ବି ପାର୍ଶ୍ୱ। ଏଇଟା ହେଉଛି ସରଳରେଖାର ପାର୍ଶ୍ୱ। ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ ଦେଖ। ତାପରେ କୋଶ୍ଚିନ୍ କ'ଣ ଦେଇଛି ଆମକୁ? ଉତ୍ତଳ ସେଟ୍। ମନେକର ଇଏ ଗୋଟେ ସେଟ୍ ହେଲା, ମନେକର ଇଏ ଗୋଟେ ଏଲ୍ ସେଟ୍ ହେଲା। ଏଲ୍ ସେଟ୍ରେ ମନେକର ଦୁଇଟି ବିନ୍ଦୁ ଅଛି, ଏ ଗୋଟେ ବିନ୍ଦୁ ଆଉ ଗୋଟେ ହେଲା ବି ଗୋଟେ ବିନ୍ଦୁ। ତାହେଲେ ଯଦି ଆମେ ଏ ବିକୁ ଯୋଡ଼ିଦେବା ଆଉ ଏ ବି ରେଖାଖଣ୍ଡଟି ଯଦି ଏଲ୍ ସେଟ୍ରେ ରହିବ, ତାହେଲେ ଏ ବିକୁ ଗୋଟେ ଉତ୍ତଳ ସେଟ୍ କହିବା। ବୁଝିପାରିଲ କି ନାହିଁ? ଯଦି ଏ ବି ଆଉ ଗୋଟେ ସେଟ୍ରେ, ଧରକର ଏ ବି ଦୁଇଟି ବିନ୍ଦୁ ନେବା, ଯଦି ସେ ସେଟ୍ରେ ରହିବେନି, ତାକୁ ଉତ୍ତଳ ସେଟ୍ କହିବାନି। କିନ୍ତୁ ଉତ୍ତଳ ସେଟ୍ କହିଲେ କ'ଣ କହିବ? ମନେକର ଏଲ୍ ଗୋଟେ ସେଟ୍ ହେବ, ଏଲ୍ ସେଟ୍ ମଧ୍ୟରେ ଦୁଇଟି ବିନ୍ଦୁ ଏ ଆଉ ବି ହେଲେ ଯଦି ଏ ବି ରେଖାଖଣ୍ଡକୁ ଆମେ ଯୋଡ଼ିଦେବା, ଏ ବି ରେଖାଖଣ୍ଡକୁ ଯୋଡ଼ିଦେଲେ କ'ଣ ହେବ? ଏ ବି, ଏ ବି ରେଖାଖଣ୍ଡ, ଯଦି ଏ ବି ରେଖାଖଣ୍ଡଟି ଏଲ୍ ସେଟ୍ରେ ରହୁଥିବ, ତାକୁ କହିବା ଉତ୍ତଳ ସେଟ୍। ବୁଝିପାରିଲ କି ନାହିଁ? ତାହେଲେ ଏ ବି ରେଖାଖଣ୍ଡ କ'ଣ? ସବସେଟ୍ ଅଫ୍ ଏଲ୍ ସରଳରେଖା, ଏଲ୍ ସେଟ୍। ବୁଝିପାରିଲ କି ନାହିଁ? ତାହେଲେ ଏ ବି ରେଖାଖଣ୍ଡଟା ଏଲ୍ ସେଟ୍ରେ ରହୁଥିବା ଦରକାର। ତାହେଲେ ଏହାକୁ କହିବା ଉତ୍ତଳ ସେଟ୍। ବୁଝିପାରିଲ କି ନାହିଁ? ଠିକ୍ ଅଛି, ଆଜି ପାଇଁ ସେତିକି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖି, ନେକ୍ସଟ କ୍ଲାସ୍ରେ ଅନ୍ୟ ଅଭ୍ୟାସର କୋଶ୍ଚିନ୍ ଆନ୍ସର୍ କରିବା। Okay, thank you to all.